ନମସ୍କାର, ସ୍ୱାଗତ କରୁଛି ବିରଜା ଟିଭିକୁ। ପାଖେଇ ଆସୁଛି ପିପିଲି ଉପନିର୍ବାଚନ। ଆରମ୍ଭ ହେଲା ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରଚାର। ନିମାପଡ଼ା, ଆଉ 2 ଦିନ କେଇଟା ପରେ ପିପିଲି ଉପନିର୍ବାଚନ। ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ପ୍ରଚାର। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଭୋଟରମାନଙ୍କ ନିକଟରେ ପହଞ୍ଚୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶୋର ହରିଚନ୍ଦ୍ର ଚନ୍ଦ୍ର ମହାପାତ୍ର ନିଜ ନିଜ ଦଳୀୟ ସମର୍ଥକଙ୍କ ସହ କୋଭିଡ କଟକଣାରେ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନିଜ ପଞ୍ଚାୟତ ପାଣିଦଳରେ ନିର୍ବାଚନ ପ୍ରଚାର କରିବା ସହ ନିଜ ଗାଁ ଖୋରାପଡ଼ାରେ ମଧ୍ୟ ପ୍ରଚାର କରିଛନ୍ତି। ଏଥିରେ ତାଙ୍କ ସହିତ ଯୋଗ ଦେଇଥିଲେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର। ସେହିଭଳି ବିଜେପି ପ୍ରାର୍ଥୀ ଆଶିତ ପିପିଲି ଦାଣ୍ଡ, ମୁକୁନ୍ଦପୁର, ତେଇଶପୁର, ଜେନାପୁର ପଞ୍ଚାୟତରେ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପିପିଲି ବ୍ଲକ ଓ ଓରକଳ ପଞ୍ଚାୟତରୁ ଆରମ୍ଭ କରିଛନ୍ତି ଦଳୀୟ ପ୍ରଚାର। ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟ ପିପିଲିଠାରେ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନିର୍ବାଚନ ନେଇ ଉଭୟ ପ୍ରାର୍ଥୀ ଆଶାବାଦୀ ଥିବାବେଳେ ପିପିଲିବାସୀ ପୁଣି ବିଜେଡି ଉପରେ ଭରସା କରିବେ ବୋଲି ପିନାକୀ ମିଶ୍ର କହିଛନ୍ତି। ଧନ୍ୟବାଦ।